କଟକରେ ଚାଲିଛି କମିଶନରେଟ୍ ପୋଲିସର ହିଟଲର ଶାସନ। କଟକରେ ରହିବାକୁ ହେଲେ କଟକର ଐତିହ୍ୟ ପରମ୍ପରା ସହ ଚାଲିବାକୁ ପଡ଼ିବ, ନଚେତ୍ କଟକ ଛାଡ଼ି ବା। ଏଭଳି କଥା କହି କମିଶନରେଟ୍ ପୋଲିସକୁ ସିଧାସଳଖ ଟାର୍ଗେଟ୍ କରିଛନ୍ତି ବାରବାଟୀ ବିଧାୟକ ସୋଫିଆ ଫିରଦୋସ। ଐତିହାସିକ ବାଲିଯାତ୍ରାରେ ସମୟ ଅବଧିକୁ ନେଇ ଗାୟିକା ଅସୀମା ପଣ୍ଡାଙ୍କ ପ୍ରୋଗ୍ରାମକୁ ବନ୍ଦ କରିବା ପୋଲିସ ପାଇଁ ଟାଣି ଆଣିଛି ବଡ଼ ବିବାଦ। ଜିଲ୍ଲା ପ୍ରଶାସନ ସହ ଆଲୋଚନା ନକରି ସିଧାସଳଖ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ନେଇ ଅସନ୍ତୋଷ ଛାଡ଼ିଛନ୍ତି କଟକ ବାରବାଟୀ ବିଧାୟକ। ଏହା ସହ ଏହି ନିଆଁରେ ଘିଅ ଢାଳିଛନ୍ତି ମେୟର ସୁବାସ ସିଂ। ଏଇଭଳି ପରମ୍ପରା ଆମ କଟକରେ ନୁହେଁ, ଏଇଭଳି ପରମ୍ପରା କଟକରେ ଟଲରେଟ୍ କରାଯିବ ନାହିଁ। ବହୁତ କାନ୍ଦିକି ସେ ମଧ୍ୟ ହଇରାଣ ହେଇକି ବହୁତ ଲୋକଙ୍କୁ ବି କହିଛନ୍ତି, ସେ ବହୁତ ଖରାପ ଲାଗିଲା, ଅପମାନ ଲାଗିଲା। ଆଉ ଆମେ ଗୋଟେ ଅତିଥିକୁ ଡାକିକି ତାଙ୍କୁ ରିସ୍ପେକ୍ଟ ନ ଦେଇକି ଏମିତି ଷ୍ଟେଜ୍ରୁ ଫୋର୍ସଫୁଲି ନେଇଯିବା, ତାଙ୍କୁ କିଏ ପରମିଶନ୍ ଦେଲା ଷ୍ଟେଜ୍ ଉପରେ ଯିବା ପାଇଁ? ତ ଏସବୁ ଜିନିଷ ମୁଁ ନୋଟ୍ କରିକି ରଖିଛି, ସବୁ ଜିନିଷ ପୁରା ଇନକ୍ୱାରି କରିକି ହାଇଲାଇଟ୍ କରିକି, ଯେମିତି ନେକ୍ସଟ ଟାଇମ୍ କଟକରେ ନ ହୁଏ। ଯୋଉ ଅଫିସର କାମ କରିବାକୁ ଚାହୁଁନାହାନ୍ତି ଆପଣ ଯାଆନ୍ତୁ କଟକ ଛାଡ଼ିକି, କିନ୍ତୁ କଟକରେ ରହିବେ ଯଦି ସମ୍ମାନ ସାଙ୍ଗରେ ଲୋକଙ୍କ ସାଙ୍ଗେ କାମ କରନ୍ତୁ। ଷ୍ଟେଜ୍ରେ ଯେଉଁ ଘଟଣା ଘଟିଲା ସେ ଘଟଣା ହବା ଉଚିତ ନଥିଲା। ଏଟା କଟକର ସମ୍ମାନ, ବାଲିଯାତ୍ରାର ସମ୍ମାନକୁ ବଢ଼େଇଲାନି, ଦୁର୍ବଳ କଲା। ଏଟା ପୁନରାବୃତ୍ତି ହେଇପାରିବ ନାହିଁ। ଯେଉଁ ପ୍ରଶାସନିକ କ୍ଷେତ୍ରରେ ଦୁର୍ବଳତା ଅଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଷ୍ଟେଜ୍କୁ ଚଢ଼ିକି ଜଣେ ଓଡ଼ିଶାର ଜଣେ ଗର୍ବ ଗୌରବର କଳାକାରକୁ ଓହ୍ଲେଇ ଆଣିବା, ଇଏ କେବେ କେଉଁ ପରମ୍ପରାର ନଥିଲା। ଏଣିକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପ୍ରତିଦିନ 10:00 ପରିବର୍ତ୍ତେ 10:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ହେଲେ ସେଦିନ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଜିଲ୍ଲାପାଳ। ପୂର୍ବରୁ ଅନେକ ପୋଲିସ ଅଧିକାରୀ କଟକ ବାଲିଯାତ୍ରାକୁ ସୁଚାରୁରୂପେ ଶେଷ କରିଛନ୍ତି, ହେଲେ ଚଳିତ ବର୍ଷ ଏପରି ବିବାଦ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଉଠିଛି ବିବାଦ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।